ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ଆସିକି ଏପଟ ସବୁ ବିଲ ଫିଲ ଆଡ଼େ କେମିତି ବୁଲୁଛି। ଆମର ଆକ୍ଚୁଆଲି ଧାନ ଫାନ ସବୁ ପାଚିଗଲାଣି ନା, ସେଥିପାଇଁ ଆମେ ଦେଖିବା ପାଇଁ ଆସିଥିଲି ଧାନ କୁଆଡ଼େ କୁଆଡ଼େ ସବୁ ପାଚିଛି, କୁଆଡ଼େ କୁଆଡ଼େ କାଟା ହେବ। ଆମର ତ ଗୋଟେ ପରେ ଗୋଟେ ବିଲ ପାଚି ଚାଲିଛି, ଗୋଟେ ପରେ ଗୋଟେ କାଟା ବି ଚାଲିଛି। ତ ସେଥିପାଇଁକା ବ୍ଲଗ୍ ଫ୍ଲଗ୍ କିଛି ବନେଇ ହେଉନି। ତ ଆଜି ମୁଁ ଆସିଛି ଏପଟ ଦେଖିବା ପାଇଁ କେଉଁ କେଉଁ ବିଲ ଗୁଡ଼ା ପାଚିଛି। ତ ଏବେ ବୁଲି ବୁଲାକି ଯିବି, ପୁଣି ଆସିବା ଧାନ କାଟିବା ପାଇଁ। ତ ହ୍ୟାଲୋ ଗାଇସ୍, ମୁଁ ମଳୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ଆମେ ଆସିକି ପହଞ୍ଚି ଯାଇଛୁ ବିଲରେ। ଆଉ ଘରକୁ ଗଲା ପରେ ବିଲ ଆଡ଼ୁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେଲାନି, କାହିଁକିନା ଆମର ମାମା ସବୁ ରୋଷେଇ ଫୋଷେଇ ସବୁ ସରେଇ ଦେଇଥିଲା। ତ କିଛି ଦେଖେଇ ବି ହେଲାନି, ଆମେ ଡାଇରେକ୍ଟ ଖାଇ ପିଇକି ପଳେଇ ଆସିଛୁ ବିଲକୁ। ଆଉ ଏପଟେ ଦେଖିଥିବେ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଜଣେ, ଫାର୍ଷ୍ଟ ଟାଇମ୍ ନୁହଁ ଆଗରୁ ବି ସେ ଆସିଛି, କିନ୍ତୁ ମୁଁ ଭିଡ଼ିଓରେ ଆଣିନି ତାକୁ। ସିଏ ଆଜି ଧାନ କାଟିବା ପାଇଁ ଆସିଛି, କିନ୍ତୁ ସେ ରୁଷିଛି ଆଜି ଟିକେ। ଆଉ ଏପଟ ଆମର ମାମା ଅଛନ୍ତି ଏଠି, ଆଉ ମା ଯାଇଛନ୍ତି ସେପଟ ସାଇଡ଼୍ର ସବୁ ବିଲ ଗୁଡ଼ାକ ଦେଖିବା ପାଇଁ ଯେ ପାଚିଛି ନା ନାହିଁ। ଆଉ ତ ଗାଇସ୍ କ'ଣ ଗୋଟେ ଧର ମୁଁ ଡ୍ରେସ୍ ଧରିବି ଚାଲ। ତ ଆମର ସବୁ ଡ୍ରେସ୍ ଫ୍ରେସ୍ ଧରିକି ପଳେଇ ଆସିଛି, କାହିଁକିନା ଆମର ଏଠି ସେପଟ ସାଇଡ଼୍ରେ ଗୋଟେ ନଦୀ ଅଛି। ସେପଟେ ଆମେ ଗାଧୋଇ ପାଧେଇ ପଡ଼ୁ। ଆମେ ଥରେ ଆସିଲା ପରେ ଆଉ ଘରକୁ ଯାଇ ହୁଏନି, ଏକାଥରେ ଗାଧୋଇ ପାଧେଇକି ଆମେ ଏପଟ ସନ୍ଧ୍ୟାବେଳେ ଏକାଥରେ ପଡ଼ୁ। ତ ଦେଖଉଛି ମୁଁ ଆମ ପିଲାଟା କେମିତି ରୁଷିଛି, ଦେଖିପାରୁଥିବେ ଗାଇସ୍। ସିଏ ଆଜି କାହା ସହିତ ବି କଥା ହେଉନି, ତାକୁ ଆମେ ଧାନ କାଟିବା ପାଇଁ ଆଣି ଆସୁଛୁ ନା, ସେଥିପାଇଁକା। ଆଉ ଏପଟେ ଆମର ତ ମାମା ଆଉ ପୁରା ଡନ୍ ପରିକା ଛିଡ଼ା ହେଇଛନ୍ତି। କ'ଣ ଧାନ କାଟିବା? ଓକେ, ତ ଚାଲ ଗାଇସ୍ ଟିକେ ବୋଇନି କରିଦେବା। ଆଉ ଟିକେ ରେଷ୍ଟ ନେଇଯିବା। ଧାନ କଟା ଚାଲିଛି, ଦେଖିପାରୁଥିବେ ଆମର ମା ସେପଟ କାଟୁଛନ୍ତି, ଏପଟ ସପ୍ନା କାଟୁଛି, ଆମେ ସେଇଠି କାଟୁଥିଲୁ। ଏବେ ଆମେ ଦୁଇଟା ପଳେଇ ଆସିଛୁ ଏଠି, ମାମା ତାଙ୍କର ପାଣି ପିଉଛନ୍ତି। ଆମେ ଦୁଇଟା ଅଳସୁଆ ଦୁଇଟା ଟିକେ କାଟି ଦେଉଛୁ, ଆସିକି ପାଣି ପିଉଛୁ, ବସୁଛୁ ଜଣେ। ଆମ ଦ୍ୱାରା ଗାଇସ୍ ଧାନ କଟା ହେବନି ନା କ'ଣ? ଧାନ କାଟି ପାରୁଛନ୍ତି ପାଣି ପିଇଦେବା ଆଉ। ଆଜି ସଜିବ ନା, ସଜିବ। ତ ଦେଖିପାରୁଥିବେ ଇଏ ଗୋଟେ ସାର୍ଟ ପିନ୍ଧିକି ପଳାଇଛି ମାଗି ମୁଗାକି କେଉଁଠୁ। ତ ଆମର ଧାନ କଟା ସରିଯାଇଛି, ଦେଖିପାରୁଥିବେ ସେହି ଗଛ ଆଗରୁ ଧାନ କାଟା ହେଇଛି, ଏପଟ ଏପଟ କାଟା ହେଇକି ରଖା ହେଇଛି। ଆସିକି ଏପଟ ଏଇପଟ ଏଇ ପାଖ ପର୍ଯ୍ୟନ୍ତ ପୁରା ଧାନ କାଟାକି ରଖା ହେଇଛି। ଏଗୁଡ଼ାକ ସବୁ ବାନ୍ଧା ହେବ ଏବେ। ତ ଚାଲ ବାନ୍ଧି ସାରିବା, ତାପରେ ମା ତାଙ୍କର ବାନ୍ଧିବା ପାଇଁ ଗଛି ବନଉଛନ୍ତି। ଗାଇସ୍ ଆମର ଏଗୁଡ଼ାକ ପୁରା କାଟି କୁଟାକି କିଏ ପୁରା ନାନା ଅବସ୍ଥା କରିଦେଇଛନ୍ତି। ଧାନ ସବୁ ଏଠି ଏମିତି ଅଛି, ଏଠି ସବୁ ଆମର ତିରପାଲଟା କିଏ କାଟି ଦେଇଛି। କିଏ କାଟିଲା ବେ? କୁକୁର କାଟି ଦେଇଛି ନା କ'ଣ? ଦେଖିପାରୁଥିବେ ଗାଇସ୍ କାମ କରି କରିକା ପୁରା ହାଲିଆ। ଏପଟେ ଆମର ମାଙ୍କଡି ଗୋଟେ ବସିଛି, ମାଙ୍କଡ଼ ବସିଛି ଡାଳରେ, ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍ କେମିତି ବିଡ଼ା ବୁଆ ହେଉଛି। ମାଲୋ ଝୁଣ୍ଟେଇ ସାରିଲିନି ବାବୁ।
ମୁଁ ଗାଧେଇକି ପଳେଇ ଆସିଛି ଦେଖିପାରୁଥିବେ ଏଠି ସବୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇ ଦେଇଛି ଆଉ ମା ଆଉ ମାମା ସମସ୍ତେ ଯାଇଛନ୍ତି ସ୍ୱପ୍ନା ବି ଯାଇଛି ଗାଧେଇବା ପାଇଁ ସେମାନେ ଗାଧେଇକି ଆସିଲେ ପୁଣି ଖାଇ ପିଇକି ଦେଖିବା କାମ ସବୁ ଅଛି ବାକି ଯେତିକି କରିବା ତାପରେ ସନ୍ଧ୍ୟା ହେଲେ ପୁଣି ପଳେଇବାର ଅଛି ଜଲ୍ଦି ଜଲ୍ଦି କାମ ଗୁଡ଼ା ସବୁ ସରେଇଦେବା କାମ ବହୁତ ଅଛି ଏତିକି ଧାନ ସବୁ ବୁହା ହେଇଗଲାନି ସବୁ ବିଡ଼ା ଫିଡ଼ା ବାନ୍ଧିକି ଏତିକି ସବୁ ଆଣା ହେଇଛି ଆଉ ବାକି ସବୁ ଅଛି ସେଇ ବିଲଟା ସରିଗଲା ଏଇଟା ମଝିଟା ବି ସରିଯାଇଛି। तो गाइस फाइनाली आम धान सब देखिपे सब आम धान सब आणिकी रखा ହେଇଗଲା ଏବେ ଆମେ ଘରକୁ सीधा पड़ेगा घर को ना कौन ना काम कर ना से बहुत थकी गलानी आबे आम भिडियोटा भी लंबा भी होगलानी बोधे तो चलो गाइस पुणी देखा आ गोटे नुआ टॉपिक सहित नुआ गोटे भिडियो से पर्यंत बाय बाय।